ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରିଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ ପଙ୍କି ଗ୍ରାମର ଉଗ୍ରସେନ ସାହୁଙ୍କ ଘରେ ମା ମଙ୍ଗଳାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଦୀର୍ଘ 40 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଗ୍ରାମର ସମସ୍ତ ଲୋକ ଏହି ପୂଜାରେ ଭାଗ ନେଇଥାନ୍ତି। ଗ୍ରାମବାସୀମାନେ ମା ମଙ୍ଗଳା ଚଣ୍ଡୀଙ୍କୁ ବହୁତ ବିଶ୍ୱାସ କରିଥାନ୍ତି। ମାଙ୍କ ଯେଉଁ ଭକ୍ତ ମାନସିକ କରି ମଙ୍ଗଳାଙ୍କ ପାଖରେ ଗୁଆ ପଇସା ବସାଇଥାନ୍ତି ସେମାନଙ୍କର ମାନସିକ ପୂରଣ ହୋଇଥାଏ। ନିଜ ଗ୍ରାମରେ ଏଭଳି ଏକ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।